ମୁଁ ଜ୍ୟୋତିର୍ବିଦ୍ୟା ଆଶିଷ ପାଟଯୋଶୀ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ବୃକ୍ଷ ରହସ୍ୟ ମାଧ୍ୟମରେ। ମୁଁ ଆଜି ଆପଣମାନଙ୍କୁ କହିବି, ଆସୁଥିବା 2019 ମସିହା କେଉଁଭଳି ଭାବରେ ରହିବ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆମେ ଯଦି ଗ୍ରହମାନଙ୍କ ସ୍ଥିତି ଦେଖିବା, ଚତୁର୍ଥ ଭାବରେ ରହୁଛନ୍ତି ବୃହସ୍ପତି ଏବଂ ରାହୁ ଏକାଦଶ ଭାବରେ ଅଛନ୍ତି। କେତୁ ଏବଂ ଶନି ଉଭୟ ପଞ୍ଚମ ଭାବରେ ରହୁଛନ୍ତି ସିଂହ ରାଶି ପାଇଁ। ଅର୍ଥାତ୍ ବୃହସ୍ପତି ଅଶୁଭ ଫଳଦାୟକ ରହିବେ, କେତୁ ଶନି ମଧ୍ୟ ଅଶୁଭ ଫଳଦାୟକ ରହିବେ ଏବଂ ରାହୁଙ୍କ କାରଣରୁ ପ୍ରଚୁର ମାତ୍ରାରେ ଶୁଭ ଫଳ ରହିଛି ସିଂହ ରାଶିର ବ୍ୟକ୍ତିମାନଙ୍କ। କଣ ରହିବ ଶୁଭ, ଆପଣମାନଙ୍କୁ ପ୍ରଥମେ କହି ନେଉଛି। ଏକାଦଶ ଭାବରେ ଥିବା ରାହୁ ଆୟ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ କରାଇବେ। କର୍ମ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ପ୍ରମୋସନ ରହିଛି, ପ୍ରଚୁର ମାତ୍ରାରେ ଲାଭ ହବ। ବ୍ୟବସାୟରେ ମଧ୍ୟ ଲାଭ ରହିଛି ଏବଂ ତୃତୀୟ ଭାବରେ ମଧ୍ୟ ରାହୁଙ୍କର ପ୍ରଭାବ ପଡୁଛି, ସପ୍ତମ ଭାବରେ ପ୍ରଭାବ ପଡୁଛି ଏବଂ ପଞ୍ଚମ ଭାବରେ ମଧ୍ୟ ରାହୁଙ୍କର ରହୁଛି ପ୍ରଭାବ। ଅର୍ଥାତ୍ କଣ ରହିବ ସେ ପ୍ରଭାବରେ ମଧ୍ୟ ସୁଫଳ ଆପଣମାନଙ୍କ ପାଇଁ? ସାନ ଭାଇ ଭଉଣୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଅନେକ ସୁଫଳ ରହିଛି। ସାନ ଭାଇ ଭଉଣୀ ମାନଙ୍କର ମଧ୍ୟ ଅନେକ ଗ୍ରୋଥ ରହିବ। ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପଞ୍ଚମ ଭାବରେ ମଧ୍ୟ ରାହୁଙ୍କର ପ୍ରଭାବ ରହୁଛି। ଆପଣଙ୍କର ଲାଭ ଆଫେୟାର୍ସରେ ମଧ୍ୟ ଶୁଭ ଫଳ ରହିଛି ଏବଂ ପଞ୍ଚମ ଭାବରେ ଥିବା କାରଣରୁ, ରାହୁଙ୍କ କାରଣରୁ ସାମାନ୍ୟ ଛୋଟ ମୋଟ ଧରଣର ଆପଣଙ୍କର ପେଟ ଜନିତ ସମସ୍ୟା ହେଇପାରେ। ଏବଂ ସପ୍ତମ ଭାବରେ ରାହୁଙ୍କର ପ୍ରଭାବ ରହୁଛି। ଏଇ ବୈବାହିକ ଜୀବନରେ ଭଲ ରହିବ, ଏକ ଉତ୍ତମ ବୁଝାମଣା ରହିବ ସ୍ୱାମୀ ସ୍ତ୍ରୀ ମାନଙ୍କ, ସ୍ୱାମୀ ଏବଂ ସ୍ତ୍ରୀଙ୍କର ମଧ୍ୟରେ। ସପ୍ତମ ଭାବରେ ରହୁଛି ରାହୁଙ୍କର ପ୍ରଭାବ ଏବଂ ଯେଉଁମାନଙ୍କର ବୈବାହିକ ଡିଷ୍ଟର୍ବାନ୍ସ ରହୁଛି, ସେମାନଙ୍କର ମଧ୍ୟ ବୈବାହିକ ଡିଷ୍ଟର୍ବାନ୍ସ ନିଶ୍ଚିତ ଭାବରେ କମିବ ଏବଂ ଏକ ଶୁଭ ଫଳ ମିଳିବ। ଅଶୁଭ କଣ ରହିବ? ଭୂମି କ୍ରୟ କ୍ଷେତ୍ରରେ ଅଶୁଭ ରହିଛି। ଗାଡି କିମ୍ବା ଭୂମି ଯଦି ଆପଣ କିଣୁଛନ୍ତି, ସାବଧାନତା ଅବଲମ୍ବନ କରିବେ କିଣିବେ ଓ ମାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସାମାନ୍ୟ ହେଇପାରେ ଏବଂ ସନ୍ତାନ ଯେଉଁମାନଙ୍କର ହେଇନି କିମ୍ବା ସନ୍ତାନ କ୍ଷେତ୍ରରେ ସାମାନ୍ୟ ଅଶୁଭ ଫଳ ରହିଛି। ଏବଂ ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ କହିବି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ପାଠପଢ଼ାରେ ସାମାନ୍ୟତମ ଭାବରେ ମନ ସେମାନଙ୍କ ଲାଗି ନପାରେ। ରାହୁ ଏକ ବିଚଳିତ କାରକ ମଧ୍ୟ ଗ୍ରହ। ରାହୁଙ୍କର ପ୍ରଭାବ ରହୁଛି, ଶନିଙ୍କର ମଧ୍ୟ ପ୍ରଭାବ ରହୁଛି, କେତୁଙ୍କର ପ୍ରଭାବ ରହୁଛି। ତେଣୁ ଏଜୁକେସନ କ୍ଷେତ୍ରରେ ଆପଣଙ୍କର ମଧ୍ୟ ବିଶେଷ ଭାବରେ ଭଲ ହବ ନାହିଁ 2019 ମସିହାରେ। ଆପଣ ନିଷ୍ଠାପର ଭାବରେ ଆପଣଙ୍କର ଅଧ୍ୟୟନରେ ମନୋନିବେଶ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବଂ ଶନିଙ୍କର ମଧ୍ୟ ଆପଣ ପୂଜା କରନ୍ତୁ 2019 ମସିହାରେ, ନିଶ୍ଚିତ ଭାବରେ ଏକ ଭଲ ଶୁଭ ଫଳ ଏବଂ 2019 ମସିହାଟି ଆପଣମାନଙ୍କ ପାଇଁ ଆନନ୍ଦ ଏବଂ ସୁଖମୟ ରହିବ। ଏହା ହେଇଥିଲା ମୋଟାମୋଟି ଭାବରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ମସିହାର ରାଶିଫଳ। ଜୟ ଶନିଦେବ।